ପ୍ରଥମ ଲକ୍ଷ୍ୟ ଯେ ମୁଁ ବି ଛୋଟବେଳୁ ପଢ଼ି ଆସୁଛି ଯେ ଲୋକମାନେ ସାଧାରଣ ଲୋକମାନେ ତାଙ୍କର ମୌଳିକ ଅଧିକାର ସରକାରଙ୍କଠାରୁ ପାଇପାରୁନାହାନ୍ତି କି ସେମାନେ ଜାଣିପାରୁନାହାନ୍ତି ଯେ କେମିତି ପାଇପାରିବେ। ତ ଆମ ଗାଁରେ କିଛି ନା କିଛି ସମସ୍ୟା ଅଛି। ତ ପ୍ରଥମ ସମସ୍ୟା ମୁଁ କହିଦେଉଛି ଯେ ସାଧାରଣତଃ ଗୋଟେ ନର୍ମାଲି ବର୍ଷା ହେଲେ ଲୋକଙ୍କ ଘର ଭିତରେ ପାଣି ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି। ତ ପ୍ରଥମେ ଏହି ନିଷ୍କାସନଟା କେମିତି ହେବ ସେହି ଯୋଜନା ଆମେ କରିବା। ଦ୍ୱିତୀୟରେ ବୃଦ୍ଧାବୃଦ୍ଧିମାନେ ନିଜେ ସେ ମାନେ ଚାଲିବା ପାଇଁ ଅସମର୍ଥ, ସେମାନେ ନିଜେ ଯାଇ ପଞ୍ଚାୟତରୁ ଭର୍ତ୍ତା ପଇସା ଆଣୁଛନ୍ତି। ତ ୟାକୁ କେମିତି ଆମେ ଘରେ ଘରେ ପହଞ୍ଚାଇ ପାରିବା, ତ ଏହିସବୁ ଜିନିଷକୁ ଆମେ ପରିବର୍ତ୍ତନ କରିବା। ଯେ ସେ ସାଇନ୍ସ ପାଠ ପଢ଼ୁଛନ୍ତି, ସେ ଗୋଟେ କଥା। ପ୍ରଥମ ମାନେ ଫାଇନାଲ ଇୟର ସାଇନ୍ସ ପାଠ ପଢ଼ୁଛନ୍ତି, ବିଏସ୍ସି କମ୍ପ୍ଲିଟ୍ କରିଛନ୍ତି ଟୋଟାଲ। ମାନେ ତାଙ୍କର ଇଚ୍ଛା ଯେ ସେ ମାନେ ଗାଁ ପାଇଁ କିଛି କରିବେ। ମାନେ ପ୍ରଥମ କଥା ସେ ମାନେ ଯେଉଁ ବୟସରେ ସେ ମାନେ ସାଇନ୍ସ ପାଠ ପଢ଼ୁଛନ୍ତି ଭଲ ଚାକିରି କରିପାରିଥାନ୍ତେ ନିହାତି, ତାପରେ ସେ ଯେକୌଣସି ପଦବୀରେ ଚାକିରି କରିପାରିଥାନ୍ତେ ଭଲ ଚାକିରି କରିପାରିଥାନ୍ତେ। ସେ ମାନେ ଗାଁ ପାଇଁ କିଛି ଉନ୍ନତି କରିବା ପାଇଁ ସେମାନେ କିଛି ଚେଷ୍ଟା କରିଛନ୍ତି ଯେ କେଉଁ ପଦବୀରେ ରହିଲେ ସେମାନେ ଗାଁ ପାଇଁ କିଛି ଉନ୍ନତି କରିପାରିବେ। ଯେହେତୁ ଆମର ଯେଉଁ ଲୋକମାନଙ୍କର ଘର ନାହିଁ, ମାନେ ଯେଉଁମାନେ ଆଗରୁ ତ କେତେ ଲୋକ ପଦବୀରେ ଅଛନ୍ତି, ଯେକୌଣସି ମାନେ ପଦବୀରେ ବଡ଼ ବଡ଼ ପଦବୀରେ ଅଛନ୍ତି,